हरि ओम पूर्व मु गोटे भिडियो रे कहिथिले कि समय विषय मोर किछि अभिज्ञता मु आपण मानक सहित शेयर करिवि। मो मतरे समय काहाको अपेक्षा करेना। तबे आमे काहेकि समय को अपेक्षा करिबा। समय जेपरि दौड़ुछि आमे ता सहित जदि प्रतियोगिता करिबा तबे सब किछि आमे हाथ मुठारे पाई परिबा। बेले किछि कथारे सुनिबा को मिले कि मु सब किछि समय ऊपर छाडी देछि, समय तार विचार करिदबो, समय आथिले सब किछि ठीक हे जिवो। किंतु मु एहाको विश्वास करेनी। जदि तमे वर्तमान समय को छाडी देइछो ताले समय तुमरो किछि भी ठीक करि परिबेनी। समय निजे दौड़िबा सहित ସମସ୍ତଙ୍କୁ ନିରୀକ୍ଷଣ ମଧ୍ୟ କରିଥାଏ। ଦେଖେ କି ଯଦି ମୁଁ ଦୌଡ଼ିବା ସହିତ ମୋ ସହିତ ଯୋଉମାନେ ଦୌଡୁଛନ୍ତି ମୁଁ ସେଇମାନଙ୍କ ସମୟ ଆସିଲେ ଠିକ କରିବି, କିନ୍ତୁ ଯୋଉମାନେ ମୁଁ ଦୌଡ଼ିବା ସହିତ ଅନ୍ୟମାନେ ବସି କେବଳ ମତେ ଦେଖୁଛନ୍ତି, ଅପେକ୍ଷା କରିଛନ୍ତି, ତ ସେମାନଙ୍କ ସମୟ କେମିତି ଠିକ ହେବ? ତେଣୁ ସମୟ ଉପରେ କିଛି ନ ଛାଡିକି ନିଜ କର୍ମ ଉପରେ ଛାଡିଦିଅ। ଆପଣଙ୍କର ସେଇ କର୍ମ ଦିନେ ସମୟକୁ ଠିକ କରିବା ପାଇଁ ବାଧ୍ୟ କରିବେ। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଭଗବାନ କାହାକୁ କେତେ ଆୟୁଷ ଦେଇ ପଠେଇଛନ୍ତି କେହି ତ ଜାଣିନଥାନ୍ତି। ଆମ ଜୀବନରେ ଯେତେ ବି ଆୟୁଷ ଅଛି, ଯେତେ ବି ବର୍ଷ, ତା ସହିତ ଯେତେ ଦିନ, ଯେତେ ବି ମିନିଟ ଅଛି, ଯେତେ ବି ସେକେଣ୍ଡ ଅଛି, ସେଇଟା ଭଗବାନଙ୍କ ଠାରୁ ଆମେ ଆଣିଥିବା ଉଦ୍ଧାର। ମୁଁ ଭାବେ କି ଆମ ଜୀବନରେ ଗୋଟେ ବି ମୋମେଣ୍ଟ ଲସ୍ ହେଇଯାଉଛି ତ ଆମ ଆୟୁଷରୁ କିଛି ସମୟ କ୍ଷୟ ହେଇଯାଉଛି, ତ ଏଇଟା ଭଗବାନଙ୍କ ଠାରୁ ଆଣିଥିବା ଉଦ୍ଧାର ନୁହଁ ତ ଆଉ କଣ? ସେଇଟାକୁ କାହିଁକି ଆମେ ନଷ୍ଟ କରିବା? ମୁଁ ବି ଦିନେ ଏକଥା ବୁଝିନଥିଲି, ଏବେ କିନ୍ତୁ ସେଇଟା ଯେବେଠୁ ମୁଁ ବୁଝି ସାରିଛି ନା, ମୋ ସମୟ ଟିକେ ବି ବର୍ବାଦ ହେଲା ବେଳକୁ ଯେମିତି ଲୋକଙ୍କର ପ୍ରପର୍ଟି ନଷ୍ଟ ହେଲେ କଷ୍ଟ ହୁଏ, ତ ମୋ ସମୟ ଟିକେ ନଷ୍ଟ ହେଲା ବେଳକୁ ମତେ ସେତିକି କଷ୍ଟ ହଉଛି। କିନ୍ତୁ ମୁଁ ଏଇଟା ଜାଣିପାରିଲି, ତ ଆପଣ ମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଲି। ଯଦି ଆପଣ ମାନେ ବୁଝି ପାରିଥିବେ ତ ମୋ କଥାରୁ ଯଦି କିଛି ଆପଣ ମାନେ ସମୟକୁ ବଞ୍ଚେଇ ପାରୁଛନ୍ତି ତ ମୁଁ ବହୁତ ଖୁସି ହେବି। ଏଇ କିଛି ଦିନ ହବ ଦେହ ମୋର ବହୁତ ଅସୁସ୍ଥ ରହୁଛି, ଯୋଉଥିପାଇଁ କି ମତେ ବିଜନେସ ରୁ କିଛି ଦିନ ବ୍ରେକ୍ ନେବାକୁ ପଡୁଛି, ଛୁଟି ଦେବାକୁ ପଡୁଛି। ଯଦି ମୁଁ ମନୋବଳ ନ ଭାଙ୍ଗି ଟିକେ ସୁସ୍ଥ ଲାଗିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ କାମରେ ଲାଗି ଯାଉଛି। ଦେଖନ୍ତୁ ଆପଣଙ୍କ ସହ ଏତେ ସମୟ କଥା ହେବା ଭିତରେ ଏପଟେ ଯୋଉମାନେ ଟ୍ରେନିଂ ନିଅନ୍ତି ସେମାନେ ଆସି ସାରିଥିଲେ। ଜଣେ ଦିଦି ଛୁଞ୍ଚିରେ ସୂତା ପୁରଉଛନ୍ତି, ତ ତାଙ୍କୁ ନେଇକି ଭଲ କମେଡି ଚାଲିଛି ଏଠି। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ